ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ଫିର୍ସେ ମୋର ଚ୍ୟାନେଲ୍ ଜସ୍ମିତା ନାୟକ କିଚେନ୍କେ। ଆଉ ଆଜି ମୁଇଁ ପୋହା ବନେଇଛେ, ସେଟା ସକାଳୁ ବହୁତ ଲାଇଟ୍ ଟିଫିନ୍ ହେସି ସମସ୍ତଙ୍କର ଲାଗି। ଛୋଟ ଛୁଆମାନଙ୍କୁ ବେଶିକରି ବହୁତ ପସନ୍ଦ ଲାଗ୍ସି, ସେଥି ବହୁତ ଭିଟାମିନ୍ ବି ଥିସି, ବାଦାମ ପଡ଼ିଛେ, ସବୁ ପଡ଼ିଛେ। ଆଉ ଆପଣମାନେ ନିଶ୍ଚିତ ରୂପରେ ବନାବେ କରି ମୁଇଁ ଆଶା କରୁଛେ। ଆଉ ଦେଖୁ ଆମେ ଦେଖିନେମା କାଣା କାଣା ସାମଗ୍ରୀ ଲାଗୁଛେ ଯେ ପୋହା ବନାବା ଲାଗି। ଆମେ ପହିଲେ ପୋହା ନେମା, ପୋହା ନେଇମା ଏକ କଟୋରୀ। ଏଟାକି ଆମେ ପହିଲା ଧୋଇଦେମା, ସଫା ଏଇଟା କରି ନେଇଛେ ନା ମୁଇଁ ଆଗନୁ। ତାପରେ ଏଟାକେ ଧୋଇଦେମା ଟିକେ, ଆମେ ଏ ଧୋଇବାର୍ ଲାଗି ମୁଇଁ ଗିନା ଗୋଟେ ନାପିକିରିଟା ନେଇଛେ ମୁଇଁ। ଚୁଡ଼ା ସାଫ ହେଇଗଲା ଆମ ଚୁଡ଼ା। ଏଠି ଆମେ ନୁନ୍ ଆଉ ଚିନିକି ମିଶେଇଦେମା, କାଞ୍ଜିକି ବେଲେ ପଛେ ମିଶାବା ଲାଗି ଟାଇମ୍ ନି ହୁଏ, ସେଥିଲାଗି ଆମେ ଆଗରୁ ମିଶେଇଦେମା। ଏଠି ଚିନି ଆପଣ ଯଦି ଟିକେ ବେଶୀ ଚିନି ଭଲ ଲାଗ୍ସି ବେଲେ ଖୁବ୍ ନେଇଯିବେ, ଆଉ ନିହାତି କମ୍ ଦେବାର କଥା, ବେଶୀ ଚିନି ଭଲ ନି ଲାଗେ। ଏକ ଚାମଚ ମୁଇଁ ନେଇଛେ, ନୁନ୍ ବି ଯେତିକି ଲାଗ୍ବା ହେତ୍କି ଦେବେ, ଜହ ନି ଦେବେ କି କମ୍ ନି ଦେବେ, ଏତ୍କି ନେଇଛେ ମୁଇଁ ଚିନି। ଏଇଟା ଯେ ଏଇଟା ନୁନ୍ ହେ, ଏଇଟା ଚାର ଭାଗର ଏକ ଭାଗ ବାକି ନେଇଛେ। ଏଟାକି ଆମେ ମିଶେଇ ଦେବା ସବୁ, ଏଟାକି ଆମେ 10 ମିନିଟ୍ ଲାଗି ରେଷ୍ଟ କରିକି ଛାଡ଼ିଦେମା, ଚୁଡ଼ା ଆମର ଫୁଲିଯିବା। 10 ମିନିଟ୍ ହେଇଗଲାନ, ଆର୍ ଦେଖୁ ଆମର ଚୁଡ଼ା କେନ୍ତା ଫରଫରିଆ ହେଇଛେ ଯେ, ଫରଫରିଆ ଚୁଡ଼ା ଦି ଭଲ ପୋହା ବନ୍ସି। ଏଖେନ୍ ଆମେ ଆମର ପୋହା ବନାମା ଷ୍ଟାର୍ଟ କର୍ମା, ସେଥିଲାଗି ଆମେ ଗୋଟେ କଢ଼େଇ ଗୋଟେକେ ବସାମା। ଆମର ଚିନିର କାମ ସରିଯାଇଛି, ସେଥିଲାଗି ଚିନିକି ଆମେ ଅଲଗେ ଦଉଛେ। ଏଇଟା ବାଦାମକେ ଭାଜି ଦେମା, ଏଇଟା ଅଧା ଚାମଚ ଲାଗ୍ବା, କାହିଁକି ବୋଲେ ଆମର ବାଦାମ କମ୍ ନେଇଛୁ ଆମେ। ଗ୍ୟାସ୍ କେ ମିଡ଼ିୟମ୍ ରଖିଲେ ସକାଳୁ ସକାଳୁ ଏଇଟା ଭଲ ନାସ୍ତା ହେସି, କମ୍ ତେଲ ବି ଝଟପଟ ବନି ହେସି। ସେଥିପାଇଁ ବାଦାମ ଆମର ଚଟକିକି ଆରମ୍ଭ କରିଦେଲାନ, ତାର କଲର୍ ଚେଞ୍ଜ ହେବା ତକ ଆମେ ଭାଜମା। ବାଦାମ ଆମର ହେଇଗଲାନ, ଏଇଟାକି ଆମେ ଅଲଗାକୁ ନେଇଯିମା, ଅଲଗାଥି ରଖିଦେମା। ଯେହେତୁ ପିଆଜ ଦେଉଛୁ ହେଇଥିଲେ ଟିକେ ଜଳ ହେତେ ଲାଗ୍ବା, ଗ୍ୟାସ୍ର ଆଞ୍ଚ ସବୁବେଳେ ମିଡ଼ିୟମ୍ ରଖିଥିବେ।
सुरसो के नेजबी इटा सुरसो एटा इटा कड़ी पत्ता है कड़ी पत्ता के हमें काटी काटी के नेजमा अभी तो लगा लोगे प्याज भी नहीं कितने लगे हैं प्याज रेडी के पोषण निकलो तो पीला जी में गुटन उपयोग नहीं है अपन हम जो भी बहुत लगते हैं आप तो नहीं है दूसरा प्याज नहीं है इसमें हमें भाजमा प्याज रो कलर चेंज है बताओ क्या हमें हल्दी टिके भी नहीं जमा है प्याज रो कलर टिके चेंज है बाबू हल्दी टिके भी नहीं जमा और प्याज रो कलर टिके चेंज नहीं लाना लेकिन हमें हल्दी दे दूंगा गैस को आंची धीमा कर दीजिए हमें अगर हमें सब दे दी थी ना ये देखिए हम किसी नहीं लगे कर के लेम्बू रोस्टी की खाली दे रहा है फाले काटी के रोकी थी ले रोस रेडी है लाइटिंग का तो मैं वीडियो बंद कर दूँ छी प्लेट उड़े थी डेकोरेट कर दमाई लगे वीडियो जी भल लगला हेले लाइक आ सब्सक्राइब करबे आ मोर वीडियो के आपन कर संग साथी बंधु बांधव के शेयर करबे आ सपोर्ट करबे प्लीज धन्यवाद आपन कर बहुमूल्य समय देखबारु।